ଆସିଛି ବାଲିଘାଟ ଗାଧେଇଛି ଯେ 7ଟା ହେଲାଣି। ପାଣି ଯେଉଁ ଭଳିଆ ଜାଡ଼ିଛି ଗାଧେଇବିନି ବୋଲି ଭାବୁଛି। ଯାହାହେଲେ ବି ଗାଧେଇବାକୁ ପଡ଼ିବ ଆଉ କ'ଣ କରିବା ଆଉ ଝାଡ଼ା ଫାଡ଼ା ବସିକି ଗାଧା ଫାଧା କରିକି ଏଇଠି ଯିବାକୁ ପଡ଼ିବ। ପାଣି ତ ହାତ ମାରିଲେ ଜାଡ଼ି ଯାଉଛି। ମୁଁ ଠିଆ ହେଇଛି ଏବେ 10-15 ମିନିଟ୍ ହେଲାଣି ଆସିକି ଠିଆ ହେଇଛି, କିନ୍ତୁ ଯିବାକୁ ଇଚ୍ଛା ହେଉନି ପାଣିକି। ହଉ ଦେଖିବା ଆଉ ଗାଧେଇବା ଆଉ। ହଉ ବଢ଼ିଆ ପାଣି, ପୁରା ପରିଷ୍କାର ପାଣି, ବଢ଼ିଆ ସୁନ୍ଦର ଲାଗୁଛି ଜାଗାଟା ବି। ଯାହା ହଉ ଗାଧା ଗାଧା ହେଇଗଲା। ହଉ ପଛିକା ଥଣ୍ଡା ଲାଗୁ ପଛିକା ଗାଧା ହେଇଗଲା ଆଉ। ଦିନ ଜାଗାର ଗଲା ହାରି ଟାଇମ୍। ହଉ ଠିକ୍ ଅଛି।